ଦର୍ଶକବନ୍ଧୁ 2024 ଆପଣ ଯେକୌଣସି ଧାନ କରବାର୍ ଲାଗି ଯାଉଛନ୍, ଆର ଆପଣ ଚାହୁଁଛନ୍ ଯେ ସରକାରରୁ ମୁଇଁ ଧାନ ଆଣମି, ଧାନ ଆଣବାର୍ ଲାଗି ଗଲେ ସରକାରର ଠାନେ କେନ୍ କେନ୍ ଧାନ ଅଛେ, ସରକାର କେନ୍ କେନ୍ ଧାନ ସବୁ ଯୋଗେଇ ଦେଉଛନ୍ ଜାଣବାର୍ ଲାଗି ହେଲେ ଇ ଭିଡ଼ିଓରେ ପୁରା ଡିଟେଲ ଜାଣବାକେ ହେବ। ଆମେ ଆସୁନ ଆପଣଙ୍କୁ କେନ୍ତାକିରି ଦେଖିବେ ସେଟା ଆମେ ବତାବାର୍ ଲାଗି ଯାଉଛୁ। ଏଥିର୍ଲାଗି ସିଧା ଆପଣ ଆପଣଙ୍କର ମୋବାଇଲ ନେଇଯିବେ, ଆପଣଙ୍କର ଗ୍ଲୋ ମାନେ ଗୁଗୁଲରେ ଆପଣ ପୁରା ଆଗକୁ ଖୋଲି ନେଇଯିବେ, ଏନ୍ତା ଗୁଗୁଲରେ ସର୍ଚ୍ଚ କରିକିରି ଆଗ ପହଲା ଆପଣ ଲେଖିଦେବେ। ଇ ଜାଗାରେ ଆପଣ ଟାଇପ୍ କରିଦେବେ ଯେ ଓଡ଼ିଶା ସିଡ୍ ପୋର୍ଟାଲ, ଏଇଟା ଆପଣ ଟିକେ ଲେଖୁନ୍ ଲେଖୁନ୍, ଏ ଦେଖୁନ୍ ଏଇଟା ଓଡ଼ିଶା ସିଡ୍ ପୋର୍ଟାଲ ଟିକେ ଲେଖିଲା ପରେ ଏଥର ପୁରା ଏଇନେ ଲିଙ୍କ ସବୁ ଆପଣ ଆପଣ ତଲକେ ଏଇଟା ସବୁ ଟ୍ୟାଗ୍ ମାନେ ଦିଶିଯିବା। ଇ ଜାଗାରେ ଏଥର ସିଧା କ୍ଲିକ୍ କରିଦେବେ ଓଡ଼ିଶା ସିଡ୍ ପୋର୍ଟାଲ, ଆ ଦେଖୁନ୍ ଓଡ଼ିଶା ସିଡ୍ ପୋର୍ଟାଲ ଯେନ୍ ଏଇଟା ଲେଖା ହେଇଛି ଏଇଟାକେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଥର ଫେର୍ ଗୋଟେ ନୂଆ ଟ୍ୟାବ୍ଟା ମାନେ ଖୋଲିଯିବା। ଇ ଟ୍ୟାବ୍ ଖୋଲିଗଲା ପରେ ଆପଣ ଇନେ ସବୁ ଏଇଟା ସବୁ ଦେଖିପାରିବେ, ଇନେ ଯେନ୍ ଅଛେ ଫାର୍ମର ଆଇଡ଼ି ଟାଟସ୍କେ ଇ ଜାଗାରେ ଆମେ ଖୋଜିପାର୍ମା, ଇନେ ଆନାଉନ୍ସମେଣ୍ଟ ଇଟା ସବୁ ଯେନ୍ତା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅଛି, ଆପଣ ଫାର୍ମର ଆଇଡ଼ି ଟାଟସ୍କେ ଖୋଲିଦେଲା ପରେ ଫେର୍ ଗୋଟେ ନୂଆ ଟ୍ୟାବ୍କେ ଆପଣ ପଲେଇ ଆସ୍ବେ। ଏ ଦେଖୁନ୍ ଇନେ ଇଟା ପୁରା ଇଟା ସବୁ ଇ ଜାଗାରେ ଆମେ ଦେଖ୍ବାକେ ହେବା। ଇନେ ଆପଣ ତାମାନେ ଫାର୍ମର ଆଇଡ଼ି ଟାଟସ୍ ଭେରାଇଟି ଚେକ୍ ଇଟା ମାନେ ସବୁ ଅଛେ, ଇ ଜାଗାରେ ଆମେ ଇ ସିଲେକ୍ଟ ଭେରାଇଟିକେ ଇଟାକେ ଆପଣ କ୍ଲିକ୍ କରିଦେବେ। ଏଥର ଫେର୍ ଗା ଇଟା ନୂଆ ତାମାନେ ଟ୍ୟାବ୍କେ ପଲେଇ ଆସ୍ଲା, ଏଥର ଆପଣ ଡିଷ୍ଟ୍ରିକ୍ଟ ନେମ୍ ଇନେ ଇନେ ତିର୍ଚିନାକେ ସିଲେକ୍ଟ କରିଦେଲେ ଇନେ ଏଥର ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟକେ ଏଇଟା କ୍ଲିକ୍ କରିଦେବେ। ତାପରେ ଆପଣଙ୍କର କ୍ରପ୍ସ ନେମ୍ ଇ ସିଲେକ୍ଟକେ ଫେର୍ ଗା ଏଇଟାକେ ମାରିଦେବେ, ମାନେ କେନ୍ କ୍ରପ୍ ଆପଣ ମାନେ ଧନିଆ ମାନେ ଧନିଚା ହେଲା କି ଧାନ ହେଲା କେଣା, ଆପଣ ଧାନକେ ଏଇଟା ଧରୁନ ଆମେ କ୍ଲିକ୍ କରିଦେବା। ଧାନକେ କ୍ଲିକ୍ କଲା ପରେ ଇନେ ଦେଖୁନ୍ ଗଭର୍ଣ୍ଣମେଣ୍ଟର ଯେତ୍କି ଧାନ ଅଛେ ଯେନ୍ ଯେନ୍ ଧାନ ମାନେ ଏଇଟା ଅଛେ ଇନେ ସବୁ ଆପଣ ଶୋ କରି ମାନେ ଶୋ ହେଉଛେ ଏଇଟାକେ ଆପଣ ଦେଖିପାରିବେ। କଲା ଚମ୍ପା, ଖଣ୍ଡଗିରି, ତାପରେ ମୃଣାଳିନୀ, ଏମ୍ ଟି ୟୁ, 1075, 1153, ଯେକୌଣସି ଧାନ ଧରୁନ୍ 1153 ଯଦି ଆମେ ତାମାନେ ଖୋଜିବାର ଅଛେ ସେ ଜାଗାକେ ଆମକେ କ୍ଲିକ୍ କରବାକେ ପଡ଼୍ବା। କିନ୍ତୁ ଆପଣ ସବୁ ଧାନ ଡିଟେଲ ଇନେ ଦେଖିପାରିବେ। ଧରୁନ୍ ଗୋଟେ ଧାନକେ ମୁଇଁ ଦେଖୁନି 1153 ଧାନକେ ମୁଇଁ ଜାଣବାର୍ ଲାଗି ଚାହୁଁଛେ। ଇଟା ହେଲା ପରେ ଇଆଡ଼େ ଏଥର ଆର୍ ଗୋଟେ ଜାଗାରେ ଇନେ କାଣା ଅଛେ ଆପଣ ଇଠାନେ ତାମାନେ କୋର୍ଟଟେ ଏଣ୍ଟର କରିବେ, ଇନେ ଯେତ୍କି ଲେଖା ହେଇଛି ଇନେ ସବୁକେ ଇଟା ଲେଖିଦେବେ। ଏତ୍କି ଲେଖି ଦେଇ ସାରିଲା ପରେ ତାପରେ ଆପଣଙ୍କର ଇଆଡ଼େ ପଳେଇ ଆସ୍ବା ସାର୍ଚ୍ଚ, ଇ ସାର୍ଚ୍ଚକେ ଏଥର ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଥର ତଲକେ ଏଥର ଆପଣଙ୍କୁ ସବୁ ଯେତେ ଦେଖେଇଦେବା, ଦେଖୁନ ଆପଣଙ୍କର ପୁରା ଡିଟେଲ ତାମାନେ ଆପଣଙ୍କର ପୁରା ମାନେ ଇନେ ସବୁ ଯେତେ ଆମର ଯେନ୍ତା ଡିଲର ମାନଙ୍କର କଣ୍ଟାକ୍ଟ ଡିଲର ମାନଙ୍କର ନାଁ, ଆଉ ଇ ଜାଗାରେ ଆପଣ ସେମାନଙ୍କର ମୋବାଇଲ ନମ୍ବର, ସେମାନଙ୍କର ମୋବାଇଲ ନମ୍ବରରେ ସିଧା ଆପଣ କଣ୍ଟାକ୍ଟ କରିପାରିବେ। ଆପଣ ଖୋଜୁଥିଲା ତାମାନେ ଆଭେଲେବୁଲ ଅଛେ କି ନେଇନ, ଇଟା ବି ଷ୍ଟକ୍ରେ କେତେ କ୍ୱିଣ୍ଟାଲ ଅଛେ ଇଟା ବି ଇ ସାଇଟ୍ରେ ଆପଣ ଡିଟେଲ ଦେଖିପାରିବେ। ଦର୍ଶକ ବନ୍ଧୁ ଇଟା ହେଉଛେ ସିଷ୍ଟମ ଗଭର୍ଣ୍ଣମେଣ୍ଟର ଠାନେ କେନ୍ କେନ୍ ଧାନ ଅଛେ, ଆପଣ ଖୋଜୁଥିଲା ଧାନ ଅଛେ କି ନେ ଦେଖ୍ବାରଟା କେତେ କେତେ ସହଜିଆ, ଇ ମାଧ୍ୟମରେ ଆପଣ ପୁରା ତାମାନେ ସବୁ ଦେଖିପାରିବେ। ଆର୍ ଆପଣ ନିଜର ସେ ପାଖର ଡିଲର୍କେ ଆପଣ କଣ୍ଟାକ୍ଟ କରିକିରି ଧାନ ସଂଗ୍ରହ କରିପାରିବେ।